ଆମେ ପ୍ରାୟ ସମସ୍ତେ ହଳଦୀ ଦୈନନ୍ଦିନ ଖାଦ୍ୟ ପ୍ରସ୍ତୁତରେ ବ୍ୟବହାର କରିଥାନ୍ତି। ଏହା କେବଳ ଖାଦ୍ୟ ରଙ୍ଗ ଓ ସ୍ୱାସ୍ଥ୍ୟ ଦିଏ ନାହିଁ, ବରଂ ଶରୀରର ଅନେକ ଉପକାରିତା କରିଥାଏ। ତେବେ ଖାଲି ହଳଦୀ ସ୍ୱାସ୍ଥ୍ୟ ପାଇଁ ଉପକାରିତା ତାହା ନୁହେଁ, ଏହାର ତେଲ ମଧ୍ୟ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ହଳଦୀ ତେଲ ହଳଦୀ ଚେରରୁ ପ୍ରସ୍ତୁତ ହୋଇଥାଏ। ଅନେକ ଔଷଧୀୟ ଗୁଣ ଭରି ରହିଥିବା ଏହି ତେଲରେ ଆମ ଶରୀରକୁ ଅନେକ ସମସ୍ୟାରୁ ଦୂର ମିଳିଥାଏ। ତ ହଳଦୀ ତେଲର ଉପକାରିତା ବିଷୟରେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ହଳଦୀ ତେଲ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟତା ହୋଇଥାଏ। ଏଥିରେ ଥିବା ଲିପୋପଲିସାକାରାଇଡ୍ ତତ୍ତ୍ୱ ଶରୀରର ଇମ୍ୟୁନିଟି ସିଷ୍ଟମକୁ ସୁଦୃଢ଼ କରି ଏହା ଫଳରେ ରୋଗ ହେବାର ଆଶଙ୍କା ଦୂର ହୋଇଯାଇଥାଏ। ହୃଦ୍ରୋଗୀଙ୍କ ପାଇଁ ହଳଦୀ ତେଲ ଖୁବ୍ ଉପକାରୀ। ଏହି ତେଲରେ ରୋଷେଇ କରି ଖାଇଲେ ଶରୀରର ରକ୍ତ ସଞ୍ଚାଳନ ସଠିକ୍ ହୋଇଥାଏ। ଏହା ଫଳରେ ହୃତ୍ପିଣ୍ଡ ସୁସ୍ଥ ରହିବା ସହ ହୃଦ୍ଘାତ ହେବାର ଆଶଙ୍କା ମଧ୍ୟ କମ୍ ହୋଇଯାଇଥାଏ। ହଳଦୀ ତେଲ ମାନସିକ ଅବଗସ୍ଥ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ଦାନ୍ତ ମାଢ଼ି ଦରଜ ହୋଇଥିଲେ ସଙ୍ଗେ ସଙ୍ଗେ ଟୁଥପେଷ୍ଟରେ କିଛି ହଳଦୀ ତେଲ ମିଶାଇ 2 ମିନିଟ୍ ଯାଏଁ ଭଲକିନି ଘଷନ୍ତୁ। ଦେଖିବେ କିଛି ସମୟ ପରେ ମାଢ଼ି ଦରଜ ଆପେ ଆପେ ଦୂର ହୋଇଯିବ। ଆଣ୍ଠୁ ଗଣ୍ଠି ବା ମାଂସପେଶୀ ବିନ୍ଧା ହେଉଥିଲେ ହଳଦୀ ତେଲକୁ ମାଲିସ କରନ୍ତୁ। ଏହି ତେଲରେ ଥିବା ଆଣ୍ଟି-ଇନଫ୍ଲେମେଟରି ଗୁଣ ଏହି ଦରଜକୁ ବହୁତ ଶୀଘ୍ର ଦୂର କରିଦେଇଥାଏ। ତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।